କିଛିଦିନ ପୂର୍ବରୁ ଯେତେବେଳେ ଏଠି ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଥିଲେ, ତାପରେ ଏଠି କୋରାପୁଟକୁ ଆମର ହୀରାଖଣ୍ଡ ଏକ୍ସପ୍ରେସକୁ ରାଜଧାନୀ ଭଳିଆ ଡବା ଚଲାଇବାର ବ୍ୟବସ୍ଥା କରାଯାଇଥିଲା। ମୁଁ ସେଦିନ ସେ କାର୍ଯ୍ୟକ୍ରମରେ ଥିଲି। ସେବେଠୁ ମୋ ମନରେ ଥିଲା ଯେ କୋରାପୁଟକୁ ମୁଁ ଯେବେ ଯିବି ଟ୍ରେନ୍ରେ ଯିବି। ଟ୍ରେନ୍ରେ ଆସିବାର ମୋତେ ସୁଯୋଗ ମିଳିଲା, ବିଶେଷ କରିକି ରାୟଗଡ଼ାରୁ କୋରାପୁଟ ପର୍ଯ୍ୟନ୍ତ ଇଏ ଯେଉଁ ସ୍ପ୍ୟାନ୍ ଥିଲା, ମୁଁ ଭାବୁଛି ବୋଧେ ଭାରତବର୍ଷର ଅନେକ ଦର୍ଶନୀୟ ସ୍ଥାନଠୁ ଆମ ଅଞ୍ଚଳଟି ସୁନ୍ଦର। ଅନେକ ଟୁରିଷ୍ଟ ବି ଆସୁଥିଲେ ସାଙ୍ଗରେ, ଦେଓମାଳି ଯିବା ପାଇଁ, ଗୁପ୍ତେଶ୍ୱର ଯିବା ପାଇଁ, କୋରାପୁଟ ସହରରେ ରହିବା ପାଇଁ। ବହୁତ ଭଲ ଅନୁଭବ ମୋର ହେଲା। କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ମୁଁ ବହୁତ ଦିନ ପରେ କୋରାପୁଟ ଆସିଛି, ଶୀଘ୍ର ପୁଣି ମୁଁ ଆଉ ଥରେ କୋରାପୁଟ ଜିଲ୍ଲାକୁ ଆସିବି, ରାୟଗଡ଼ା ଜିଲ୍ଲା ଯିବି, ମାଲକାନଗିରି ଜିଲ୍ଲା ଯିବି। ଏ ଅଞ୍ଚଳକୁ ମୁଁ ବହୁତ ଆଗରୁ ବି ଆସୁଛି, ଏକ 30 ବର୍ଷ ହେଲା ଧରିକି ମୁଁ ମଝିରେ ମଝିରେ ଅଞ୍ଚଳକୁ ଆସୁଛି। କୋରାପୁଟ ମୋତେ ସଦାବେଳେ ବହୁତ ଭଲ ଲାଗେ। ପର୍ଯ୍ୟଟନ ବିକାଶ ପାଇଁ କିଛି ରଖିବେ? ଦେଖନ୍ତୁ, ଏଇଠି ଏ ଅଞ୍ଚଳର ଗୋଟେ ସ୍ୱାଭାବିକ ସୁନ୍ଦରତା ଅଛି, ଏହାକୁ ଆମ ସମସ୍ତଙ୍କର ଦାୟିତ୍ୱ। ଏକ ଭଲ ଜାତୀୟ ସ୍ତରର ପର୍ଯ୍ୟଟନ ଅଞ୍ଚଳ କରିବା ପାଇଁ ଆମେ ସମସ୍ତେ ଦାୟିତ୍ୱ ନେବା।